କହିଲ ସିନ୍ଦୁରର ନାଁ ଶୁଣିବା ମାତ୍ରେ ତମେ ଏମିତି ନୀରବ ହେଇଗଲ କାହିଁକି? କୁହ, ତମେ ପରା ଏବେ କହୁଥିଲ ଆତ୍ମହତ୍ୟା କରିବା ମହପାପ। ତାହେଲେ ଗୋଟେ ମଙ୍ଗୁଳ ଝିଅ ଆତ୍ମହତ୍ୟା କରିବା ବ୍ୟତୀତ ଆଉ କଣ କରିପାରେ? କୁହ, ଜବାବ ଦିଅ, ତମେ ମତେ ଜବାବ ଦିଅ। କାହିଁକି ତମେ ମତେ ବଞ୍ଚେଇ ପୁଣ୍ୟ କରି ମତେ ପାପରେ ଘାଣ୍ଟି ଦେଲ? କାହିଁକି ବିବାହ ହବନି? ଚକା ସିନ୍ଦୁର ଯାହା ପାଇଁ ସାତ ପର ହେଇଯାଇଛି, ସେ ଦୁନିଆରେ କୋଉ ପରିଚୟରେ ବଞ୍ଚିବ? ଗୋଟେ କୁଳବହୁର ପରିଚୟ ନେଇ, ନା ଗୋଟେ ବାରଙ୍ଗନା ବେଶ୍ୟା ରୁମାଳସ୍ଥାନୀର ପରିଚୟ ନେଇ? କୁହ, ଜବାବ ଦିଅ ତମେ ମତେ। ଆରେ ଜବାବ ଦିଅ କହୁଛି, ଜବାବ ଦିଅ। ଗୋଟେ କୁଳବହୁର ପରିଚୟ ନେଇ ମୋ ନୂଆ ତୁ ବାହାର ଚାହିଁ ମୁଁ ସବୁ ଶୁଣିଛି ଭାଇ। ଯାହାକୁ ମର ମୁହଁରୁ ବଞ୍ଚେଇ ନୂଆ ଜୀବନ ଦେଇଛୁ, ତା ମଥାରେ ଟୋପେ ସିନ୍ଦୁର ଦେଇ ତା କଣ ସାରା ଦେଇପାରିବୁନି? ମୁଁ ପାରିବିନି, ମୁଁ ଏମିତି କାମ କରିପାରିବି ନା। ଯଦି ନ ପାରିବୁ ତାହେଲେ ବଞ୍ଚଉଥିଲୁ କାହିଁକି? ବିପଦରେ ପଡିଥିବା ଲୋକକୁ ଯଦି ସାହାଯ୍ୟ କରିବାଟା ଅପରାଧ, ତାହେଲେ ମୁଁ ତାଙ୍କୁ କ୍ଷମା ମାଗି ନଉଛି। କ୍ଷମା ମାଗିଦେଲେ ସମସ୍ୟାର ସମାଧାନ ହେଇଯିବନି ଭାଇ। ତତେ ତାଙ୍କ ମଥାରେ ସିନ୍ଦୁର ଦେବାକୁ ପଡିବ। ନାଇଁ, ମୁଁ ଏତେ ବଡ କାମ କରିପାରିବି? ମୋ ବୋଉର ବିନା ଅନୁମତିରେ ମୁଁ ଏତେ ବଡ ଭୁଲ କରିପାରିବି ନା। ମମିକୁ ମୁଁ ବୁଝେଇବି ଭାଇ। ଏ ଯଦି ତୋ ଆଗରେ ଆତ୍ମହତ୍ୟା କରନ୍ତି ତାହେଲେ ପାପଟାରେ ପୁଣ୍ୟର ଭାର ବଢିଯିବ। ସେଥିପାଇଁ ଦାୟୀ ରହିବୁ ତୁ। ମମି ଇଚ୍ଛା ବିରୁଦ୍ଧରେ ତୁ କିଛି ବି ଭୁଲ କାମ କରୁନୁ ଭାଇ। ଗୋଟିଏ ଭଙ୍ଗା ମନ୍ଦିର ଗଢିବାକୁ ଯାଉଛୁ। ଏଇ ନେ ଭାଇ। ନାଇଁ, ତୋ ଫେରିବା ଡେରି ଦେଖି ତୋ ପଛେ ପଛେ ମନ୍ଦିର ଆଡକୁ ଯାଉଥିଲି। ଏଇ ସିନ୍ଦୁର ଦେଇ ତୁ ତାଙ୍କୁ ମହାପତ୍ର ବଂଶର କୁଳ ସଜାଇ ଦେ। ତତେ ମୋର ପ୍ରାଣ ପକେଇ ଦେଲୁ ନା। माणसा मग स्त्री काय माणसा मग स्त्री ଶ୍ରାବଣୀ, ତମର କଣ ଆମ ଉପରେ ଭରସା ପାଇଲେନି? ତମେ ଏମିତି କାମ କରିବାକୁ ଚାହୁଥିଲ? ଶ୍ରାବଣୀ, ତମ ମଥାରେ ସିନ୍ଦୁର, ତାମାନେ ତମେ? ଶ୍ରାବଣୀ, କିଏ ସେ ମହାପୁରୁଷ? ତୋ ମଥାରେ ଯେ ସିନ୍ଦୁର ଦେଇଛି, ତୋତେ ଜୀବନ ବଞ୍ଚାଇଛି, କିଏ ମା? କିଏ ସେ ମହାପୁରୁଷ? ତମ ଆଗରେ ଠିଆ ହୋଇଥିବା ମୋ ବଡ ଭାଇ ଭଗବାନ ମହାପାତ୍ର। ଭଗବାନଙ୍କୁ ଦିନେ ଲାଗିଲେ ହେଲେ ଆଜି ଯାହାକୁ ଦେଖି ସାରିଲା ପରେ ମୁଁ ଭାବୁଛି ଭଗବାନ ମୋ ଆଖି